ମା ଆମେ ଆରମ୍ଭ କରିବା ଆଜି ଚିରନ୍ତନୀ ବହିର ପୃଷ୍ଠା ଶହେ ଅଠାବନ ବିଷୟବସ୍ତୁ ଅଛି ଦିବ୍ୟ କର୍ମ ପାଇଁ ଆଗେଇ ଆସ ଦିବ୍ୟ କର୍ମୀ ପାଇଁ ଆଗେଇ ଆସ ମା ଲେଖୁଛନ୍ତି ଯଦି କେହି ମୋ ପାଖକୁ ଆସି କହେ ଯେ ମୁଁ କାମ କରିବା ପାଇଁ ଆସିଛି ନିଜକୁ ଉପଯୋଗୀ କରିବାକୁ ଆସିଛି ତାହେଲେ ଠିକ ଅଛି କିନ୍ତୁ ଯଦି କେହି ଆସି କହେ ବାହାରେ ମୋର ବହୁତ କଷ୍ଟ ସେସବୁ କଷ୍ଟ ବାଧାବିପତ୍ତିକୁ ମୁଁ ଅତିକ୍ରମ କରିପାରୁନାହିଁ ତେଣୁ ମୁଁ ଏଠାକୁ ଆସିଛି କାରଣ ଏଠି ମୁଁ କିଛି ସାହାଯ୍ୟ ପାଇବି ତାହେଲେ ମୁଁ ତାକୁ କହିବି ନା ନା ଏ ଜାଗା ତୁମକୁ ଆହୁରି ଅଧିକ କଷ୍ଟ ଦେବ ବରଂ ତୁମ କଷ୍ଟ ଆହୁରି ଅଧିକ ମାତ୍ରାରେ ଏଠି ବଢିଯିବ ଏବଂ ଏହାର ଅର୍ଥ ଏହିପରି ଯେ ସେଇ ଦୁଃଖ କଷ୍ଟ ଆପଦ ବିପଦ ଗୁଡିକ ଜଣକର ବ୍ୟକ୍ତିଗତ ବେପାର ନୁହେଁ ସେଗୁଡ଼ିକ ସାମୁହିକ ଦୁଃଖ କଷ୍ଟ ବା ଆପଦ ବିପଦ ତେଣୁ ଲୋକେ ଯେତେବେଳେ ଆସି ମୋତେ କହନ୍ତି ମୁଁ ଏଠାକୁ ଶାନ୍ତି ପାଇଁ ଆସିଛି ସ୍ଥିରତା ଲାଭ ପାଇଁ ଆସିଛି ଅବସର ଯାପନ ପାଇଁ ଏବଂ ମୋ ଯୋଗ କରିବା ପାଇଁ ଆସିଛି ସେତେବେଳେ ମୁଁ କହେ ନା ନା ଶୀଘ୍ର ଏଠାରୁ ଅନ୍ୟ କେଉଁଠାକୁ ଚାଲିଯାଅ ଏଠା ଅପେକ୍ଷା ଅନ୍ୟ ଜାଗାରେ ବରଂ ଅଧିକ ଶାନ୍ତି ପାଇବ ଯଦି କେହି ଏଠାକୁ ଆସି କହେ ମୁଁ ଏଠାକୁ ଆସିଛି ମୁଁ ଅନୁଭବ କରୁଛି ଭଗବାନଙ୍କ କର୍ମ ସକାଶେ ନିଜକୁ ଉତ୍ସର୍ଗ କରିବି ମୋତେ ତୁମେ ଯେଉଁ କାମ ଦେବ ତାହା କରିବାକୁ ପ୍ରସ୍ତୁତ ଅଛି ତାହେଲେ ମୁଁ କହିବି ଭଲ ଠିକ ଅଛି ତୁମର ଯଦି ଶୁଭେଚ୍ଛା ଅଛି ସହନଶୀଳତା ଅଛି ଏବଂ କିଛି ସାମର୍ଥ୍ୟ ଅଛି ତାହେଲେ ଠିକ ଅଛି କିନ୍ତୁ ତୁମେ ଯଦି ଆନ୍ତର ବିକାଶ ପାଇଁ ବିଜନତା ଚାହୁଁଥା ତାହେଲେ ତୁମ ପକ୍ଷେ ଠିକ ହେବ ଅନ୍ୟ କେଉଁଠିକୁ ଯିବା ଅନ୍ୟ କେଉଁଠିକି ଏଠି କିନ୍ତୁ ନୁହେଁ ଆମେ ଆଲୋଚନା କରିବା ଦିବ୍ୟ କର୍ମ ପାଇଁ ଆଗେଇ ଆସ ବର୍ତ୍ତମାନ ଚିରନ୍ତନୀ ବହିର ଗୋଟେ ପରେ ଗୋଟେ ପୃଷ୍ଠା ଏଇ ଦିବ୍ୟ କର୍ମ ଉପରେ ଲାଗି ରହିବ ତେଣୁ ଯୋଉ ବିଷୟବସ୍ତୁ ଅଛି ଆମେ ସେଇ ବିଷୟ ଉପରେ କନସେଣ୍ଟ୍ରେଟ କରିବା କାହିଁକିନା ତାପରେ ପୁଣି ଅଛି ଦିବ୍ୟ କର୍ମ କଣ ଦିବ୍ୟ କର୍ମୀ ସବୁ କେମିତି ଭଗବାନଙ୍କ ପାଖରୁ ଯୋଉ ଆସୁଛି ଅନ୍ତଃପ୍ରେରଣା ତାକୁ କେମି ଚିହ୍ନିବ ଇତ୍ୟାଦି ଇତ୍ୟାଦି ତାପରେ ତାପର ପେଜରେ ସବୁ ରହିଛି ତେଣୁ ଆମେ ଆଜି ଯୋଉ ଆଲୋଚନା ରହିଛି ଦିବ୍ୟ କର୍ମ ପାଇଁ ଆଗେଇ ଆସ ତାମାନେ ମା ଆହ୍ୱାନ କରୁଛନ୍ତି ଯେ କୋଉ ଭଳିଆ ବ୍ୟକ୍ତି ପୂର୍ଣ୍ଣ ଯୋଗ ପାଇଁ ଯୋଉ ପଥ ଶ୍ରୀ ସୃଷ୍ଟି ଦେଖେଇଛନ୍ତି ଏବଂ ପ୍ରସ୍ତୁତ ହେବା ପାଇଁ କହୁଛନ୍ତି ସେ ପଥରେ ଯିବା ପାଇଁ କିଏ ସେଥିପାଇଁ ଉପଯୁକ୍ତ ତାର

ସାଧାରଣ ବ୍ୟକ୍ତି ଘର ସଂସାର କରି ରହିଥାନ୍ତୁ କିମ୍ବା ସାଧନା କରୁଥାନ୍ତୁ ମଣିଷ ତ ମଣିଷ ତାର ନିଜସ୍ୱ ଚିନ୍ତାଧାରା ରହିଛି ନିଜସ୍ୱ ବିଚାରଧାରା ରହିଛି ତାକୁ ଗୋଟିଏ ପରେ ଗୋଟିଏ ପାୱଚ ଅତିକ୍ରମ କରିବା ପାଇଁ ଭଗବାନ ସ୍ଵାଧୀନତା ଦେଇଛନ୍ତି ଆମେ ଯେତେବେଳେ ଗୋଟେ ବ୍ୟକ୍ତି ସହିତ ମିଶୁ ସିଏ ଯଦି নিজ নিজে ভাববে যে মুি মোর কিছু শিখবার নাই তবে সে ব্যক্তি পাখানে আপনার যেতে যা জা কহিলে কিছু লাভ হুয়ে আদি টিকে অধিক বুদ্ধিমান ব্যক্তি তো সে কহব না সে বড় একটা হচ্ছে জন আগুর সবু

অলরেডি এস্টাবলিশড বা অন্য অলরেডি জ্ঞানী অলরেডি মানে জ্ঞানী সে যাহা কু ডিক্লেয়ার করে দেবে সে হ্যাঁ তো এইভাবে জানে ব্যক্তি সি মনে কু ভাবলি সে বহুত জ্ঞানী কিন্তু লোক মানে গ্রহণ করা প্রস্তুত ন কেন লোক মানে তা পূর্ব যা সে ডিক্লেয়ার ন করিয়া পর্যন্ত রাজা বি স্বীকার করন্তি না সব মানে যেমন শেষ কু তুমে সব পণ্ডিত মানুষ তর্কসভা হম শাস্ত্র চর্চা হব সবু হব হইসারা পরে তোমর এমনি চাল থাও চাল থাও কিন্তু শেষ কু সি সার্টিফাই করবে আমি এবার যেমি ইউনিভার্সিটি সার্টিফিকেট দৌছি আনে যাই মানে কম মতো কে সার্টিফাইড করুনা কিন সমস্ত কৌ না সে তার ঘর যাই

পু ঢাল জগরে চাই পরীক্ষার্থী সি আশ্চর্য আরে ইয়ে মুন্ড খারাপ হইলে না ইরে অলরেডি চা তা ভর্তি হইক অনেক কপ রে ইয়ে পুই কখন ঢাল বোহলি বাহার সি কিছু সময় দেখা পরে কে পণতে আপনার কন করছেন সে অলরেডি কপে ফুল আপনার পু কে তাহলে আছে ঢালু সুদে ধরব ଫୁଣ ତେ ଥୋଇ ଦେଲେ କହିଲେ ମୁଁ ବି ସେୟା ତ କହୁଛି ଏତିକି କହିଲେ ଆଉ କିଛି କହିଲେନି କହିଲେ ମୁଁ ତ ସେୟା କହୁଛି ଇଏ କିଛି ହଠାତ୍ ବୁଝିପାରିଲିନି ବଡ ଫୁଣ୍ଡେ କଣ କହୁଛନ୍ତି ମୁଁ ତ ସେୟା କହୁଛି ସେ ଟିକେ ସମୟ ରହିଗଲେ ତାପରେ ତାଙ୍କ ଆଣ୍ଟିନା ଧରିଲା ଆଉ କହିଲା ଇଏଟା ମୋ ଉଦ୍ଦେଶ୍ୟରେ କୁହନି ତାମାନେ ମୁଁ ଏବେବି ଭାବୁଛି ଯେ ମୁଁ ସବୁ କିଛି ଜାଣିଛି ଆଉ ଯେତେବେଳେ ମୁଁ ସବୁ କିଛି ଜାଣିଛି ତା ମାନେ ମୋର ଦ୍ଵାର ବନ୍ଦ ହେଇଗଲା ଦ୍ୱାର ଯେତେବେଳେ ବନ୍ଦ ହେଇଗଲା ସେତେବେଳେ ଆଉ ନୂତନ ଉଚ୍ଚତର ଶକ୍ତିରୁ ଯାହା ଆସିବ ଯୋଉ ପ୍ରେରଣା ଯୋଉ ଶକ୍ତି ଯୋଉ ଜ୍ଞାନ ଯୋଉ ଜ୍ୟୋତି ଯୋଉ ଆଲୋକ ଯୋଉ ଆସିବ ତାକୁ ମୁଁ ଗ୍ରହଣ କରିବାକୁ କେହି ପ୍ରସ୍ତୁତ ହେବି ଆଉ ଯଦି ମୁଁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହଁ ଭଗବାନ ଅସୀମ ଜ୍ଞାନର ଭଣ୍ଡାର ତାଙ୍କ ପାଖରୁ ଯୋଉ ଜ୍ଞାନର ସ୍ରୋତ ବୋହିବ ମୁଁ ତାକୁ ତ ରିସିଭ୍ କରିପାରିବିନି ଆଉ ମୁଁ ଯଦି ରିସିଭ୍ ନ କରିପାରିଲି ଆଉ ମୁଁ ଜ୍ଞାନୀ କେମିତି ହେବି ମୁଁ ଏବେ ଯୋଉ ଭାବୁଛି ଜ୍ଞାନୀ ଅଳ୍ପ କିଛି ଜାଣିଛି ତେଣୁ ସେ ହଉଛି ପ୍ରକୃତ ଜ୍ଞାନୀ ଯିଏ ସଦାସର୍ବଦା ପ୍ରସ୍ତୁତ ରହିଥାଏ ଭଗବାନଙ୍କ ପାଖରୁ ଯୋଉ ଜ୍ଞାନ ଆସିବ ଯୋଉ ଶକ୍ତି ଆସିବ ତାକୁ ଗ୍ରହଣ କରିବା ମୁଁ ସଦାସର୍ବଦା ପ୍ରସ୍ତୁତ ଥିବ ତାହେଲେ କଣ ହବ ନା ଜ୍ଞାନର ଫ୍ଲୋ ହବ ତେଣୁ ଏଠି ସେଇଭଳିଆ ଜଣେ ଯେତେବେଳେ କହୁଛି ଯେ ମୁଁ କାମ କରିବା ଆସିଛି ନିଜକୁ ଉପଯୋଗୀ କରିବାକୁ ଆସିଛି ତାମାନେ ତା ଭିତରେ ଗ୍ରହଣଶୀଳତା ଅଛି ଯେତେବେଳେ ଗ୍ରହଣଶୀଳତା ରହିଛି ସେତେବେଳେ ସେ କଣ ହବ ତାକୁ ମା ଲେଖୁଛନ୍ତି ତ ମୁଁ ତାକୁ କହେ ଠିକ ଅଛି ଆଉ ଯଦି କେହି ଆସି କହେ ବାହାରେ ମୋର ବହୁତ କଷ୍ଟ ସେସବୁ କଷ୍ଟ ବାଧା ବିପତ୍ତିକୁ ମୁଁ ଅତିକ୍ରମ କରିପାରୁନାହିଁ ତେଣୁ ମୁଁ ଏଠାକୁ ଆସିଛି କାରଣ ଏଠି ମୁଁ କିଛି ସାହାଯ୍ୟ ପାଇବି ଏଠି ଆମେ ଭାବିବା ଯେ ମୁଁ ଏଠି ସାହାଯ୍ୟ ପାଇବି ବୋଲି ଜଣେ ଯେତେବେଳେ କହୁଛି ସେ ତ ନିଶ୍ଚୟ ଗ୍ରହଣଶୀଳ ନିଶ୍ଚୟ ଗ୍ରହଣଶୀଳ ନା ତାହେଲେ ଏଠି ଅସୁବିଧା କଣ ହେଲା ଅସୁବିଧା କଣ ହେଲା ସେ ତ କହୁଛି ବାହାରେ ବହୁତ କଷ୍ଟ ମୁଁ ଏଠିକି ଆସିଛି ତମେ ଏଠିକି ସାରିବିନି ପ୍ରକୃତରେ କଣ ହଉଛି ଜଣେ ଯେତେବେଳେ କଷ୍ଟ ବାଧା ବିପତ୍ତିକୁ ଫେସ୍ କରିପାରୁନାହିଁ ସାଧାରଣ ଜୀବନରେ ଏଟା ଗୋଟେ ବଢିଆ କଥାଟେ ମନେ ରଖିବା ସାଧାରଣ ଜୀବନରେ ଯୋଉ ବାଧାବିପତି ଆସେ ତାକୁ ଯିଏ ସହି ପାରୁନି ସାଧନା କରିବାକୁ ଯେତେବେଳେ ଆସିବ ସେଠି ଯୋଉ ବାଧା ବିପତ୍ତି ଆସିବ ତାଠାରୁ ବହୁତ ଅଧିକ ଆସିବ ସେଇଥିପାଇଁ ମା କହୁଛନ୍ତି ତାପରେ ମୁଁ ତାକୁ କହିବି ନା ନା ତୁ ପଳା କାହିଁକି ନା ଇଏ ଜାଗା ତୁମକୁ ଆହୁରି ଅଧିକ କଷ୍ଟ ଦବ ବରଂ ତୁମ କଷ୍ଟ ଆହୁରି ଅଧିକ ମାତ୍ରାରେ ଏଠି ବଢିଯିବ ଛୋଟିଆ ଉଦାହରଣ ଟାରେ ବୁଝି ହେଇଯିବ ନର୍ସରୀ ପାଇଁ ଏବେ ଯୋଉ ପରୀକ୍ଷା ହବ ନର୍ସରୀ କେଜି ରେ ପରୀକ୍ଷା ତ ହବା କଥା ନୁହଁ ମନେ କରାଯାଉ ନର୍ସରୀ କେଜି ରେ ପରୀକ୍ଷା କରିବା ତାଙ୍କୁ କଣ ପ୍ରଶ୍ନ ଦିଆହେଇଥିବ ଚିତ୍ର ଦିଆହେଇଥିବ ତା ନାଟା କଣ গরে হর্ষ ও গু লেখা হইত লেখা কুয়া হইত হর্ষিকার দাবো গুড়ি ক মজিটা ছড়া এই কে মানে যুক কি চিত্র দেখি কি সে কহব এটা কৌ কো রঙর এইভাল ভাব কোয়েশ্চিন হইত যেত আমার ক্লাশ বড় হইয ଆମର ଯେତେବେଳେ ନାଇନ୍ ହେଇଗଲା ଟେନ ହେଇଗଲା ପ୍ଲସ୍ ଟୁ ହେଇଗଲା ସେତେବେଳେ କଣ ଏଇ କୋଶ୍ଚିନ୍ ଦିଆହବ ଏଇଟା କୋଉ ରଙ୍ଗ ଚିହ୍ନ ସେଠି ଦିଆହବ ଫିଜିକ୍ସର କୋଶ୍ଚିନ୍ ବଡ଼ ବଡ଼ କୋଶ୍ଚିନ୍ ସେଠି ପଚରାହବ ରକେଟ ଯଦି ଏତିକି ଆଙ୍ଗେଲ ରେ ଛଡ଼ା ହେଲା ତାହେଲେ ଏଇ ସିଏ ପ୍ରାଜେକ୍ଟରୀ ମୋସନରେ କଣ କେମିତି କେତେ ବାଟରେ ପଡ଼ିବ କଣ ହବ ତାର ଭଲ୍ୟୁ ସେଠି କେତେ ଏଠି ଥିବ ଉପରକୁ ଗଲେ କେତେ ହବ ସେଠି ପହଞ୍ଚିଲେ କେତେ ହବ ସେଠି ଇଏ ପ୍ରଶ୍ନ ପଡ଼ିବ ସେଠି ଆଉ କ ଡ୍ୟାସ କ ପଡ଼ିବ ନାହିଁ କିମ୍ବା ନର୍ସରୀ କେଜିରେ ରକେଟ ପ୍ରୋଜେକ୍ଟନ କଥା ପକାହେବନି ବର୍ଷାରେ ଆମେ କାହିଁକି ଗଲେ ଯେମିତି ବୈଜ୍ଞାନିକ କାରଣ ଦର୍ଶା ପଡୁଛି ସ୍କୁଲ ରେ ଆମେ ଗଲାବେଳେ ବର୍ଷାଟା ଆମକୁ ସିଧା କାହିଁକି ପଡ଼େ ନାହିଁ ଉପରୁ ପାଣିଟା ସିଧା କାହିଁକି ପଡ଼େ ନାହିଁ ସମସ୍ତଙ୍କୁ ଅଲଗା ଅଲଗା ଆଙ୍ଗଲରେ ବର୍ଷା ପାଣି ପଡୁଥିବାର ଦେଖାଯାଏ କାହିଁକି সেটা নার্সারি কেজি পচারা হব ওয়ান ক্লাস রে হব না মোর তো মনে আছে বড় মোর ঝগড়া লাগল আলোকর বেগ নেই মুত ছোট ক্লাস রে পড়ুলে আমার আলোকর বেগ রাউন্ড ফিগর লেখা হইচ তাঁকর আলোকর বেগ দশমিক চিহ্ন দিয়ে হইলে লেখা

ତେଣୁ ତମେ ସାଧାରଣ ବ୍ୟକ୍ତି ଯେତିକି କଷ୍ଟ ପାଉଥିବ ଯଦି ସେ ସାଧନା କରିବାକୁ ଆସିବ ତାକୁ ଅଧିକ କଷ୍ଟ ସହ ପଡିବ ଅଧିକ ବାଧା ବିପଦୀ ତା ପାଖରେ ଆସିବ କାହିଁକିନା ସେ ବର୍ତ୍ତମାନ ଉଚ୍ଚତର ଶକ୍ତି ଗ୍ରହଣ କରିବା ପାଇଁ ତାର ଆଧାର ପ୍ରସ୍ତୁତ ହବ ସେଥିପାଇଁ ମା ଲେଖୁଛନ୍ତି ନା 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 ଏ ଜାଗା ତୁମକୁ ଆହୁରି ଅଧିକ କଷ୍ଟ ଦବ ବରଂ ତୁମ କଷ୍ଟ ଆହୁରି ଅଧିକ ମାତ୍ରାରେ ଏଠି ବଢିଯିବ ଏବଂ ଏହାର ଅର୍ଥ ଏହିପରି ଯେ ତାପରେ ଗୋଟେ ଲାଇନ ଲେଖୁଛନ୍ତି ଏଇ ଲାଇନଟା ବି ଏମିତି ପଢିବା ଲେଖୁଛନ୍ତି କଣ ସେଇ ଦୁଃଖ କଷ୍ଟ ଆପଦ ବିପଦ ଗୁଡିକ ଜଣକର ବ୍ୟକ୍ତିଗତ ବ୍ୟାପାର ନୁହେଁ ସେଗୁଡ଼ିକ ସାମୁହିକ ଦୁଃଖ କଷ୍ଟ ବା ଆପଦ ବିପଦ ଘରେ ଯୋଉମାନେ ମୁରବି ଆଉ ଆମେ ଆମର କଷ୍ଟ ଆମ ପାଇଁ କଣ ଥାଏ ଆମ ପାଇଁ ଦାୟିତ୍ୱ କଣ ଥାଏ ନା ମୁଁ ଯଦି ପାଠ ପଢୁଛି ତେବେ ମୋର ସେତିକି ଦାୟିତ୍ୱ ମୋର কিন্তু যার তা বি মোর বি দায়িত্ব রয়েছে মো দায়িত্ব কোণ না এ পিলাটা পড়া কি না মো পুটা পড়ুচি মো ঝিউটা পড়ুচি পড়ি কি পড়ুচি কি পড়ুনা গলা আইলা বেড়ে সে কেমি ভাল যাসব তা খাইব কোণ পচি সেটিচর যৌ টিচর এ স্কুল জীব কি সেকুল যাব এই সব জিনিস এটা কু দেখ সহ এপটে দেখুত ঘরে অন্য মানে অনেক তাঁর বি অর্থ দরকার ସେ ଅର୍ଥକୁ କେମିତି ମ୍ୟାନେଜ କରିବ ଅର୍ଥ କେମିତି ଆସିବ ପୁଣି ଜମିବାଡି ଅଛି ରାସ୍ତାଘାଟର କେତେ କେତେ ସବୁ କଥା ଗୁଡାକ ତା ପାଇଁ ଦାୟିତ୍ୱ ତାଙ୍କର ଅଧିକ ଥାଏ ସେଥିପାଇଁ ଯିଏ ମୁର ବି ହେଇଗଲା ସେ ସବୁ ଜିନିଷ କୁ ତା ଉପରେ ପଡିବ ଜଣେ ଯେତେବେଳେ ସାଧାରଣ ଜୀବନରେ ରହିଛି ସେତେବେଳେ ତାର ବାଧାବିପତିଟା ତା ନିଜର ବାଧାବିପତି ତେଣୁ ସିଏ ସେଇଟାକୁ କେବଳ ସମ୍ମୁଖୀନ ହବ କିନ୍ତୁ ତମେ ଯେତେବେଳେ ଆଶ୍ରମକୁ ଆସିଗଲ ତମେ ଯେତେବେଳେ ଭଗବାନଙ୍କ ପାଖରେ ସାଧନା କଲ ଭଗବାନଙ୍କୁ ପରିପ୍ରକାଶ କରିବା ପାଇଁ ସାଧନା କଲ ବର୍ତ୍ତମାନ ଏ ସମଗ୍ର ସୃଷ୍ଟି ହଉଛି ଭଗବାନଙ୍କର ତେଣୁ ବର୍ତ୍ତମାନ ସୃଷ୍ଟି ଯାକର ଯୋଉ ଦାୟିତ୍ୱ ବୋଧ ଟା ଭଗବାନଙ୍କ ପାଖରେ ରହିଛି ତମେ ଯେତେବେଳେ ଭଗବାନ ভগবান কু পাইব তপস্যা করছো বা সাধনা করু তো বা শ্রীমন্ত যোগটা রূপান্তর যোগ যুগ রূপা আধার প্রস্তুত হব রূপা প্রত্যেক ব্যক্তি জড়িত হই রই বিশ্ব শক্তি সহ তু বিশ্ব শক্তি যদি পরিবর্তন নহেলা তাহলে ব্যক্তি পাখে পরিবর্তন হব না এবং আমি যৌ মানে আশ্রম রে তুমি আমাকে ইয়ে সমগ্র বিশ্বর দায়িত্ব রয়েছে সেটিপ জনে জন আশ্রম কে যে আসগেলা সেতবে তার দুঃখ কষ্ট সেটা তারিগত ব্যাপার নয় সেটা হচ্ছে সামূহিক সে আশ্রমের কত সাধক ক্ষেত্রে গুড দুর্ঘটনা যেত ঘটিছি অন্য অন্য সাধক ভারি ব্যস্ত হচ্ছে কখন মা কমি তা ছাড়ি দৌড় সে ভুল কাম করছে এমতি কে কথা রয়েছে এত ভুল কাম করছে ଏଇ ଆଶ୍ରମରେ କେତେ ଗୁଡିଏ ଜିନିଷ ବନା ମଦ ପିଇବ ନାହିଁ ନିଶା ଶକ୍ତ ନିଶା କୌଣସି ନିଶା ଆଶ୍ରମ ଭିତରେ ପଶିବ ନାହିଁ ସେଠି ପାନ ଫାନ ଏମିତି ସବୁ ଅଛି ନିୟମ କେତେ ଗୁଡା ରହିଛି ସେଥିରେ କିନ୍ତୁ ଜଣେ ଫରେନର ସାଧକ ସିଏ ବାହାରେ ନିଶା କରିଦେଇକି ଆସନ୍ତି ଭିତରୁ ମାଙ୍କ ପାଖକୁ ଖବର ଯେ ସମସ୍ତେ ଆସ ଯେ ମା ତାକୁ କେମିତି ବିଦା କରୁନାହାନ୍ତି ମା ତାକୁ ସେଠୁ ଅନ୍ୟମାନେ ଯେତେବେଳେ କମ୍ପ୍ଲେନ କଲେ ମା ତାଙ୍କୁ କହିଲେ କହିଲେ ତମେ ଜାଣିଛ ତା ଦେଶର ସେ ଯୋଉ ଦେଶରୁ ଆସୁଛି ସେ ସମଗ୍ର ଦେଶଟା କୁ ସିଏ ରିପ୍ରେଜେଣ୍ଟ କରିଛି ତେଣୁ ସିଏ ଯେତେବେଳେ ତା ଉପରେ ବିଜୟ ହାସଲ କରିନବ ସେତେବେଳେ ବିଶ୍ୱରେ ତାଙ୍କ ଦେଶ ପାଇଁ ସେ ବିଜୟ ହାସଲଟା ହେଇଯିବ ତେଣୁ ସେ ତା ନିଜର ଏଇଟା ବ୍ୟକ୍ତିଗତ ନୁହେଁ ତେଣୁ ଏଇ ଜିନିଷଟି ଆମକୁ ଭାବୁଥିବା ଯେ ଆମେ ବୋଧେ କଥା କହିବା ପାଇଁ କୁହାଉଛେ ଏଇଟା ଯଦି ସୂକ୍ଷ୍ମ ସ୍ତରକୁ ଯିବେ ଏ ପ୍ରକାର ଘଟଣା ଘଟେ ସେଥିପାଇଁ ଘରର ମୁରବୀ ଘରର ମୁରବୀର ଚିନ୍ତାଧାରା ଯୋଉ ଭଳି ହବ ସେ ଚିନ୍ତାଧାରା ସାଧାରଣତଃ ତାଙ୍କର ସମଗ୍ର ପରିବାର ଉପରେ ପ୍ରଭାବ ପକାଏ ସିଏ ଯୋଉ ଭଳି ଭାବରେ ସିଏ ଯଦି ତାଙ୍କର ଯଦି କର୍ମ ଯୋଉ ସେ ଯାହା କାମ କରୁଛନ୍ତି ତାର କନସିକ୍ୟୁନ୍ସ ମଧ୍ୟ ସିଏ ଯେତେବେଳେ ଭୋଗିବେ ତାଙ୍କ ପରିବାର ବାଲା ବି ଉପରେ ପ୍ରଭାବ ପଡିବ କିନ୍ତୁ ଏକ୍ସେପସନ ବି ଅଛି ଯଦି ତମେ ତା ଭିତରେ ରହିକି ତମେ ଯଦି ବ୍ୟକ୍ତିଗତ ଭାବରେ ତମେ ଯଦି ମାଙ୍କ ପାଖରେ ସମର୍ପିତ ହେଇଥିବ ବା ଭଗବାନଙ୍କ ପାଖରେ ସମର୍ପିତ ହେଇଥିବ ତାହେଲେ ସେ ପ୍ରଭାବଟା ତମ ପାଖରେ ଗୌଣ ହବ ଏବଂ ତମର ସାଧନାର ପ୍ରଭାବ ତମ ପରିବାରରେ ମଧ୍ୟ ପଡିବ ଏବଂ ତମର ଯିଏ ମୁର ବି ତାଙ୍କ ଉପରେ ମଧ୍ୟ ପଡିବ ମା ଗୋଟେ କଥା କହୁଛନ୍ତି ତେଣୁ ଲୋକେ ଯେତେବେଳେ ଆସି ମତେ କହନ୍ତି ମୁଁ ଏଟାକୁ ଶାନ୍ତି ପାଇଁ ଆସିଛି ସ୍ଥିରତା ଲାଭ ପାଇଁ ଆସିଛି ଅବସର ଯାପନ ପାଇଁ ଏବଂ ମୋ ଯୋଗ କରିବା ପାଇଁ ଆସିଛି ଯଦି କହିଲା ଯେ ମୁଁ ଆସିଛି ଯୋଗ କରିବା ପାଇଁ ଶାନ୍ତି ପାଇଁ ସ୍ଥିରତା ଲାଭ ପାଇଁ ଅବସର ଯାପନ ପାଇଁ ତାହେଲେ ମୁଁ ତାକୁ କହେ ପୁଣି ମାଲିକ ନା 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 ତିନି ଥର ନା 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 ଶୀଘ୍ର ଏଠାରୁ ଅନ୍ୟ କେଉଁଠାକୁ ପଳାଅ ମା କେମିତି କହୁଛନ୍ତି ଦେଖ ମା କହୁଛନ୍ତି ଶୀଘ୍ର ଏଠାରୁ ଅନ୍ୟ କୋଉଠାକୁ ପଳାଅ ଏଠା ଅପେକ୍ଷା ଅନ୍ୟ ଜାଗାରେ ଅଧିକ ଶାନ୍ତି ପାଇବ ସେତେବେଳେ ମୁଁ କହେ ନା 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 ତିନି ଥର ମାଲ ଚିନ୍ତା କରିପାରୁଛନ୍ତି ତ କାହିଁକି ନା ଏଠି ଶାନ୍ତି ସ୍ଥିରତା ଅବସର ଯାପନ ତମେ ଆସିଛ ରୂପାନ୍ତର ପାଇଁ ଆଧାର ପ୍ରସ୍ତୁତ ହବ ବଡ କାମଟା ଟି ଯେତେ ବଡ କାମ ସେତେ ପରିଶ୍ରମ ଅଧିକ ନୁହଁ ଆଉ ସେଠି ଶାନ୍ତି କୋଉଠୁ ପାଇବ ସ୍ଥିରତା କୋଉଠୁ ଆସିବ ଅବସର ଯାପନ କୋଉଠୁ କରିବେ ହେଇପାରିବନି ତେଣୁ ମା ଲେଖୁଛନ୍ତି ଯଦି କେହି ଏଠାକୁ ଆସି କହେ ମୁଁ ଏଠାକୁ ଆସିଛି ମୁଁ ଅନୁଭବ କରୁଛି ଭଗବାନଙ୍କ କର୍ମ ସକାଶେ ନିଜକୁ ଉତ୍ସର କରିବି মতো তুমি যে কাম দেব তাহা করা প্রস্তুত দেখ এইটা হচ্ছে গোটে সবুটিউড আর জনক ভিতরে সেইটা রক্ত দরকার কেবল মুহে কে হব না তোমার মা কু তাি ভালো ঠিক আছে তোমার যদি শুভেচ্ছা আছে সহনশীলতা অনেক সহায়ক পড়ি বহুত কষ্ট পড়বে এবং কিছু সামর্থ্য তাহলে ঠিক আছে তাহলে মুহি କଣ ଭଲ ଠିକ ଅଛି କିନ୍ତୁ ତୁମେ ଯଦି ତୁମର ଆନ୍ତର ବିକାଶ ପାଇଁ ବିଜନତା ଚାହୁଁଥା ତାହେଲେ ତୁମ ପକ୍ଷେ ଠିକ ହବ ଅନ୍ୟ କେଉଁଠି ଯିବା ଅନ୍ୟ କେଉଁଠି ଏଠି କିନ୍ତୁ ନୁହଁ ପୁଣି ସେଇ କଥା ଶାନ୍ତି ବିଜନତା ଯଦି ଚାହୁଁଛ ଏଠି ନୁହଁ ଆଉ କୋଉଠି ଯିବ ଯାଅ ବାହାରେ ବହୁତ କଷ୍ଟ ସେସବୁ କଷ୍ଟ ବାଧା ବିପତ୍ତି ମୁଁ ଅତିକ୍ରମ କରିପାରୁନାହିଁ କିମ୍ବା କହିବା ଯେ ମୁଁ ଶାନ୍ତି ପାଇଁ ଆସିଛି ସ୍ଥିରତା ଲାଭ ପାଇଁ ଆସିଛି ଅବସର ଯାପନ ପାଇଁ ଆସିଛି ମୋ ଯୋଗ କରିବାକୁ ଆସିଛି ଆଉ ତୁମେ ଯଦି ତୁମର ଆନ୍ତର ବିକାଶ ପାଇଁ ବିଜେ ନେତା ଚାହୁଁଛ ମା ଏ ସବୁ କ୍ଷେତ୍ରରେ ମନା କରୁଛନ୍ତି ଏଠି ନୁହ ତମେମାନେ କୋଉଠି ଯାଅ ଏଠି ରହିଲେ ବହୁତ କଷ୍ଟ ହବ ଏବଂ ସେଥିପାଇଁ କହୁଛନ୍ତି ଏଇଟା ଗୋଟେ କାହିଁକି ନା ଏଠି ବ୍ୟକ୍ତିଗତ ଶକ୍ତି ସହିତ ତମକୁ ଲଢିବାକୁ ପଡିବ ତମେ ଏଠି ସାମୁହିକ ଦୁଃଖ କଷ୍ଟ ବା ସାମୁହିକ ବିପଦ ଆପଦକୁ ତମେ ସମ୍ମୁଖୀନ ହଉଛ ତେଣୁ ତୁମକୁ ଏଠି ଅଧିକ କଷ୍ଟ ସକୁ ପଡିବ ତେଣୁ ତମେ ସେଥିପାଇଁ ନିଜକୁ ପ୍ରସ୍ତୁତ କରିବାକୁ ପଡିବ ମନେ ରହିବ ଆମେ କେବଳ ଆସୁଛୁ ଭଗବାନଙ୍କୁ ପରିପ୍ରକାଶ କରିବା ପାଇଁ Ma. Em etsari bé. Ma. Thank you a lot of us.